ଆସନ୍ତୁ ଦେଖିବା ଆମ ଛୁଆ କେମିତି ପାଠ ଲେଖୁଛି। ଛୁଆ କ'ଣ ଲେଖୁଛୁ? ପାଠ କ'ଣ ହସ୍ତାକ୍ଷର? ହଁ। ଆଜି ଜମା ବଦମାସି କରିନୁ? ନା। ଆଜି ସାଣ୍ଡେରେ ସିଏ ମନ ଦେଇକି ପାଠ ଲେଖୁଛି। ଛୁଆ ପାଠ ସବୁ ଲେଖି ଦେଉଛୁ ତ? ଆଉ ଆସନ୍ତୁ ଯିବା ଏବେ ମୋ ସାନ ଯା ରାନୁ ପାଖକୁ, ସିଏ କେମିତି ରୋଷେଇ କରୁଛି ଦେଖିବ। ଆସନ୍ତୁ ରାନୁ, ଆଉ ଆଜି କ'ଣ କ'ଣ ରୋଷେଇ କରୁଛ? ମାଛ ତ ସାନ୍ତ ହେଉଛି, ରୋଷେଇ ବନେଇବି। ବଡ଼ ଛୁଆକୁ ଆଜି ବହୁତ ବଡ଼ ପିସ୍ଟା ବାଛିକି ଦେବୁ, ସିଏ ପାଠ ମନ ଦେଇକି ପଡ଼ୁଛି। ଦେଖନ୍ତୁ ରାନୁ ଏବେ ଯୁଗାଡ଼ କରିକି ରୋଷେଇ କରୁଛନ୍ତି, ସିଏ ବହୁତ ଭଲ ତରକାରୀ ରାନ୍ଧେ। ଛୁଆ ଚାଲ।